ହାଏ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ବ୍ୟଙ୍ଗ ଦେଖିଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି, ବ୍ୟଙ୍ଗମାନେ ମଧ୍ୟ ବିଷାକ୍ତ ହୋଇଥାନ୍ତି। ସାଙ୍ଗମାନେ, ଏଇ ବ୍ୟଙ୍ଗ ଦୁନିଆର ସବୁଠାରୁ ବିଷାକ୍ତ ବ୍ୟଙ୍ଗ, ଯାହା ନାମ ଗୋଲ୍ଡେନ୍ ପଏଜନ୍ ବ୍ୟାଟ୍ ଫ୍ରଗ୍। ଏହା ଭିତରେ ପ୍ରାୟ 1 କିଲୋଗ୍ରାମର ବିଷ ରହିଥାଏ, ଯାହାଫଳରେ ଏହି ବ୍ୟଙ୍ଗ ଗୋଟେ ଥରରେ ହିଁ 10ରୁ 20 ଲୋକଙ୍କୁ ମାରିଦେଇପାରେ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଆଉ ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।